ଏବେ ଦର୍ଶକ ବନ୍ଧୁ ଶିବାନୀଙ୍କ ଘରେ କେହି ନଥିବା ବେଳେ ଶିବାନୀଙ୍କ ଘରକୁ ଆସୁଛନ୍ତି ସ୍ୱରାଜ ବାରିକ। ଆଉ ସ୍ୱରାଜ ଏବଂ ଶିବାନୀ ମିଶି କରିଛନ୍ତି ଏମିତି କିଛି କାମ, ଭିଡିଓ ହଉଛି ଭାଇରାଲ। ସୋସିଆଲ ମିଡିଆରେ ଏବେ ଖୁବ୍ ଜୋରରେ ଭାଇରାଲ ହଉଛି ଏହି ସ୍ୱରାଜ ଏବଂ ଶିବାନୀଙ୍କର ଭିଡିଓଟି। ଭିଡିଓଟିରେ ଦେଖିବାକୁ ମିଳୁଛି ଶିବାନୀ ସ୍ୱରାଜଙ୍କୁ ତାଙ୍କ ବାଥରୁମରେ ଗାଧେଇ ଦେଉଛନ୍ତି। ଆଉ ସ୍ୱରାଜ ମଧ୍ୟ ଲାଜେଇ ଶିବାନୀକୁ ଚାହୁଁଛନ୍ତି। ଶିବାନୀ ମଧ୍ୟ ସ୍ୱରାଜକୁ ରୋମାଣ୍ଟିକ ଭାବରେ ଚାହୁଁଥିବା ବେଳେ ସ୍ୱରାଜ ମଧ୍ୟ ଶିବାନୀକୁ ବହୁତ ରୋମାଣ୍ଟିକ ଅନ୍ଦାଜରେ ଚାହୁଁଛନ୍ତି। ଆଉ ଭିଡିଓଟି ଭାଇରାଲ ହେବା ପରେ ଉଭୟଙ୍କ ମଧ୍ୟରେ କିଛି ନା କିଛି ସମ୍ପର୍କ ଅଛି ବୋଲି ତାଙ୍କର ସମସ୍ତ ଫ୍ୟାନ୍ ଆଉ ଓଡ଼ିଶାର ଦର୍ଶକମାନେ କହୁଛନ୍ତି। ଭିଡିଓଟି ବହୁତ ଭାବରେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଆଉ ଏହି ଭିଡିଓଟି ଭାଇରାଲ ହେବା ପରେ ସ୍ୱରାଜ ଏବଂ ଶିବାନୀଙ୍କ ସମ୍ପର୍କକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାଙ୍କର ସମସ୍ତ ଫ୍ୟାନ୍ ମାନେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଭିଡିଓ ପଛରେ କଣ କାରଣ, କଣ ରହିଛି ପ୍ରକୃତ ସତ୍ୟତା। ଆଉ ଏହା ପରେ ମୁହଁ ଖୋଲିଛନ୍ତି ଶିବାନୀ ଏବଂ ସ୍ୱରାଜ। ସ୍ୱରାଜ ଓ ଶିବାନୀ କହିଛନ୍ତି ଯେ এই ଭିଡିଓ ପଛରେ ପ୍ରକୃତ କାରଣ କଣ ରହିଛି ଏହାର ସତ୍ୟତା ଆପଣମାନଙ୍କୁ ଆମେ କହି ରଖୁଛୁ। ସ୍ୱରାଜ ଏବଂ ଶିବାନୀ କହିବା ମୁତାବକ ଭିଡିଓଟି ହେଉଛି ତାଙ୍କର ସିନେମାର ଦୃଶ୍ୟ। ଗତ କିଛି ଦିନ ପୂର୍ବରୁ ତାଙ୍କ ସିନେମାର କିଛି କ୍ଲିପ୍ ସୁଟିଂ ଚାଲିଥିବା ବେଳେ এই ଭିଡିଓଟାକୁ ଭାଇରାଲ କରାଯାଉଛି, ଯେଉଁଥିରେ ଶିବାନୀ ବାଥରୁମରେ ବସି ସ୍ୱରାଜକୁ ଗାଧେଇ ଦେଉଛନ୍ତି। ଧନ୍ୟବାଦ।